Hello everyone, welcome back to my another mini vlog. So ଆଜି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଯଜ୍ଞ ଦେଖିବା ପାଇଁ। ତ ଆମ ଗାଁ ପାଖରେ ହିଁ ଯଜ୍ଞ ହେଉଥିଲା। ତ ଆମେ ଅଟୋରେ ବସିକି ସମସ୍ତେ ବାହାରି ପଡ଼ିଥିଲୁ ଯଜ୍ଞ ଦେଖିବା ପାଇଁ। ତ ଆମେ ଯଜ୍ଞ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ, କିନ୍ତୁ ତାଠୁ ଅଧିକା ମୋ ଦିଦିର ଝିଅ ଏକ୍ସାଇଟେଡ୍ ଥିଲା, ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ଯଜ୍ଞରେ ଏଣ୍ଟ୍ରି କରୁ କରୁ ହିଁ ବେଲୁନ୍ ବିକାଳିକୁ ଦେଖି ମୋତେ ବହୁତ ଖୁସି ଲାଗିଥିଲା, କିନ୍ତୁ ମୋ ପାଇଁ କେହି ବେଲୁନ୍ କିଣିଲେନି। ଦେନ୍ ଆମେ ଦୀପ କିଣିଥିଲୁ। ଦୀପ କିଣିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ଦେଖିଲା ବେଳକୁ ଆକ୍ଚୁଆଲିରେ ବହୁତ ଭିଡ଼ ଥିଲା। ଦେନ୍ ଆମେ ଦୀପ ଲଗେଇଥିଲୁ। ଯେହେତୁ ଆମ ସହିତ ଏ କୁନି କୋକ ଛୁଆଟେ ଆସିଛି, ତ ତାକୁ ସମ୍ଭାଳିବାର ଦାୟିତ୍ୱ ଆମ ମାମୁଁ ଆଉ ମାଉସୀକୁ ମିଳିଥିଲା। ତ ସିଏ ତାର ସମ୍ଭାଳୁଥିଲା। ଦେନ୍ ଆମେ ଲାଇନ୍ ଲଗେଇକି, ଯେହେତୁ ଠାକୁରାଣୀଙ୍କ ଦର୍ଶନ କରିବାକୁ ପଡ଼େ, ସେଥିପାଇଁ ଆମେ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇଥିଲୁ। ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଠାକୁରାଣୀଙ୍କୁ ଦେଖି, ଦର୍ଶନ କରି ଆମେ ପହଞ୍ଚିଲୁ ଯଜ୍ଞ ହେଉଥିବା ସ୍ଥାନରେ। ସେଇଠି ବି ଆମେ ଦେଖିଲୁ, ବହୁତ ସୁନ୍ଦର ଭାବରେ ଯଜ୍ଞ ହେଉଥିଲା। ଦେନ୍ ପହଞ୍ଚି ଯାଇଥିଲୁ ମେଳାରେ, କିନ୍ତୁ କିଛି ଜିନିଷ ଦେଖିଲୁ, ଭଲ ଲାଗୁଥିଲା, ସେମାନେ କିଣୁଥିଲେ। ଯେହେତୁ ମୁଁ ତା'ର ଗୋଟିଏ ବୋଲି ମାଉସୀ, ତ ତାକୁ ସମ୍ଭାଳିବାର ଦାୟିତ୍ୱ ମୋତେ ଦିଆଯାଇଥିଲା ଆଉ ମୁଁ ତା'ର ଦାୟିତ୍ୱ ବି ବହୁତ ଭଲ ଭାବରେ ସମ୍ଭାଳିଥିଲି। ଦେନ୍ ଏଇଠି ଆମେ ଥିଲୁ ଚୁଡ଼ି ଦୋକାନରେ। ଚୁଡ଼ି ଗୁଡ଼ା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା। ଦିଦିମାନେ ସମସ୍ତେ ଦେଖୁଥିଲେ, କିନ୍ତୁ ଏଇଠି ମୁଁ ମୋର ଦେଖୁଥିଲି ଟିକେ କ୍ଲଚର୍, କ୍ଲିପ୍। କିନ୍ତୁ ଯେହେତୁ ମୋ ପାଖରେ ଅଛି, ତ ମୁଁ ଆଉ ଆଣିଲିନି। ଯେହେତୁ ଆମେ ସମସ୍ତେ ମିଶିକି ଫ୍ୟାମିଲି ଆସିଥିଲୁ, ଯେହେତୁ କିଛି ଯଦି ଜିନିଷ କିଣା ହୁଏ, ତା ସେଥିରୁ ଆମେ ସମସ୍ତେ ସେୟାର କରିକି ଖାଉ। ତ ଆମେ ପହଞ୍ଚି ଯାଇଥିଲୁ ଆଉ କିଛି ଜିନିଷ ଦେଖିବା ପାଇଁ। ତ ଏଇଠି ଦେଖୁଥିଲୁ ଆମ କୋକ ପାଇଁ କିଛି କ୍ଲିପ୍ କିଣିବା ପାଇଁ, କିନ୍ତୁ ମୁଁ କହିଲି ତାର ତ ଚୁଟି ନାହିଁ, ସେ କେଉଁଠି ଲଗେଇବ? ଏଇସବୁ ଭିତରେ ମୋତେ ବହୁତ ଜୋରରେ ପ୍ରବଳ ଭୋକ ଲାଗିଥିଲା। କିଛି କିଣିବାରେ ତ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଖାଇବାରେ ମୋର ବହୁତ ଭଲ ମୁଡ଼୍ ଥାଏ। ତ ଏମିତି ଦୋଳି ଦେଖିଲୁ। ଦୋଳି ଦେଖିଲା ବେଳକୁ ହିଁ ମୁଣ୍ଡ ବୁଲଉଛି। ଦୋଳିରେ ଆମେ ବସିଥିଲୁନି। ଦେନ୍ ଆମେ ପହଞ୍ଚିଥିଲୁ ଚାଟ୍ ଦୋକାନରେ। ଦେନ୍ ଚାଟ୍ ବି ଆମେ ଅର୍ଡ଼ର ଦେଇଦେଲୁ। ଚାଟ୍ ବି ଆମ ପାଖରେ ପହଞ୍ଚି ଯାଇଥିଲା। ଚାଟ୍ଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା, ଚଳିବ। ଦେନ୍ ଏଇଠି ଦେଖୁଥିଲୁ କିଛି ଘୋଡ଼ାର ଏ ଟାଇପ୍ର ଦୋଳି। ଯେହେତୁ ମୁଁ ଛୋଟବେଳେ ଏସବୁ ଦୋଳିରେ ବସୁଥିଲି, ମୋର ପିଲାଦିନର କଥା ମନେ ପଡ଼ିଗଲା। ଦେନ୍ ଏଇଠି ସମସ୍ତେ ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି। ଦେନ୍ ଆମେ ଖାଇଥିଲୁ ଚାଟ୍ ମସଲା। ତାର ଟେଷ୍ଟ ବହୁତ ବେକାର ଥିଲା, କିଛି ଭଲ ଲାଗୁନଥିଲା। ଦେନ୍ ଏଇଠି ଆମେ ପହଞ୍ଚିଥିଲୁ ଗୁପଚୁପ୍ ଷ୍ଟଲ୍ରେ। ଗୁପଚୁପ୍ ଖାଇବା କମ୍ପଲସରି। ଦେନ୍ ଆମେ କିଣିଲୁ ମଗ୍, ଯେହେତୁ ଆମ ଘର ପାଇଁ ଦରକାର ଥିଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଭୋଗ ଖାଇବା। ଭୋଗଟି ଆକ୍ଚୁଆଲିରେ ବହୁତ ଟେଷ୍ଟ ଥିଲା, ଖାଇଥିଲୁ। ଯେହେତୁ ଆମର ସବୁ କାମ ସରିଯାଇଥିଲା, ପୁଣି ଆମେ ଅଟୋକୁ ରିଟର୍ନ ଡାକିଥିଲୁ। ଦେନ୍ ଆମେ ଘରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ମିନି ବ୍ଲଗ୍ରେ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।